ଚୀନ ଦେଶରୁ ହେଲା ଉତ୍ପତ୍ତି, ସାରା ବିଶ୍ୱକେ କଲା ବିପତ୍ତି, ମଣିଷ ଜୀବନ ମାଇଲା, ନେଇନ ଶରୀର ନେଇନ ଚେହେରା ବାୟୁ ପବନେ ଆଇଲା, ନେଇନ ଶରୀର ନେଇନ ଚେହେରା ବାୟୁ ପବନେ ଆଇଲା, ଛୋଟ ବଡ଼ନୁ ପିଲା ବୁଢ଼ାନୁ ସବକୁ ଧରି ବସିଲା। ଆମର ଦେଶର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦି ଭାରତ ଦେଶକେ ଘୋଷଣା କଲେ ଲକଡାଉନ ଜଲ୍ଦି ଜଲ୍ଦି। ଆମର ଦେଶର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦି ଭାରତ ଦେଶକେ ଘୋଷଣା କଲେ ଲକଡାଉନ ଜଲ୍ଦି ଜଲ୍ଦି। ଘରୁ ବାହାରକେ ନେଇ ବାହାର ଦିନା କେତେଟାର କଥା, କରୋନା ଭୂତାଣୁ ହାରିଯିବା ନେଇ କରେ ହଟହଟା। ଘରୁ ବାହାରକେ ନେଇ ବାହାର ଦିନା କେତେଟାର କଥା, କରୋନା ଭୂତାଣୁ ହାରିଯିବା ନେଇ କରେ ହଟହଟା। ବଚବା ଆମର ମନୁଷ୍ୟ ଜୀବନ, ବଚବା ଆମର ଦେଶ, ଆଗର ଏନ୍ତା ଦିନ କଟାମା ଆଗର ଏନ୍ତା ବେଶ। ବଚବା ଆମର ମନୁଷ୍ୟ ଜୀବନ, ବଚବା ଆମର ଦେଶ, ଆଗର ଏନ୍ତା ଦିନ କଟାମା ଆଗର ଏନ୍ତା ବେଶ। ତିନ ଫୁଟ ଛାଡ଼ି କଥା ହେବ, ମାସ୍କ ପିନ୍ଧିବ ମୁହୁନେ, ହ୍ୟାଣ୍ଡସେକ୍ ଆରୁ ନେଇ କରବ କଥା ହେବ ଦୂରୁ ଦୂରନେ। ତିନ ଫୁଟ ଛାଡ଼ି କଥା ହେବ, ମାସ୍କ ପିନ୍ଧିବ ମୁହୁନେ, ହ୍ୟାଣ୍ଡସେକ୍ ଆରୁ ନେଇ କରବ କଥା ହେବ ଦୂରୁ ଦୂରନେ। ଯାହାକେ ଯଦି ଡାଉଟ ଲାଗବା କରୋନା ଭୂତାଣୁ ବୋଲି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଧା ଯିବ ଚାଲି। ଯାହାକେ ଯଦି ଡାଉଟ ଲାଗବା କରୋନା ଭୂତାଣୁ ବୋଲି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଧା ଯିବ ଚାଲି। ଏକଶହ ଚାର ନମ୍ବର କେ ଫୋନ୍ଟେ କରି ଦେବ, ଖାସ ଛିଙ୍କ ଜ୍ୱର କେ କେଭେ ନେଇ ଲୁକାବ। ଏକଶହ ଚାର ନମ୍ବର କେ ଫୋନ୍ଟେ କରି ଦେବ, କାଶ ଛିଙ୍କ ଜ୍ୱର କେ କେଭେ ନେଇ ଲୁକାବ। ଟିକେ ସାବଧାନ ରହିମା ବୋଇଲେ ନାଇଁ ଆସେ କରୋନା, ତାର ବାଟେ ବାଟେ ମହାମାରୀ ଚାଲିଯିବା ସିନା। ଟିକେ ସାବଧାନ ରହିମା ବୋଇଲେ ନାଇଁ ଆସେ କରୋନା, ତାର ବାଟେ ବାଟେ ମହାମାରୀ ଚାଲିଯିବା ସିନା। ରେକର୍ଡ ରଖବା ଆମର ଓଡ଼ିଶା, ରେକର୍ଡ ରଖବା ଭାରତ, କରୋନାକେ ନିପାତ କର୍ମା ନେମା ସବେ ଶପଥ। ରେକର୍ଡ ରଖବା ଆମର ଓଡ଼ିଶା, ରେକର୍ଡ ରଖବା ଭାରତ, କରୋନାକେ ନିପାତ କର୍ମା ନେମା ସବେ ଶପଥ। ସମସ୍ତଙ୍କୁ ମୋର ଅନୁରୋଧ, ଦେଶର ନିୟମ ମାନି ଚଳନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ।